ଗାଇଥିବା ଗୀତ ଓକେ ମନେ ପଡ଼ୁ ହଁ ରିୟାଙ୍କର ଆକ୍ଟ କରୁଥିବା ଗୀତ ନା ଗୋଟେ ସେକେଣ୍ଡ ନାଇଁ ତାଙ୍କ ରିସେପ୍ସନ୍ ଅଛି କିଛି ବି ଗୀତ ତାଙ୍କୁ ଡେଡିକେଟ୍ କରିବାକୁ ଆଚ୍ଛା ଓକେ तारे हैं बाराती चांदनी है ये बारात सातों फेरे होंगे अब हाथों में लेके हाथ सातों फेरे होंगे अब हाथों में लेके हाथ जीवन साथी हम दिया और बाती हम ରିୟାଙ୍କୁ ମୁଁ ଏତିକି ୱିଶ୍ କରିବି କି ସେ ଯେତେ ବଢ଼ିଆ ତାଙ୍କର କ୍ୟାରିୟର୍ ରହିଛି ତାଙ୍କର ମ୍ୟାରେଜ୍ ଲାଇଫ୍ ବି ସେତିକି ସୁନ୍ଦର ରହୁ ଏବଂ ସେ ଆମ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରିଛନ୍ତି ଏବଂ ତାଙ୍କର ଲାଇଫ୍ରେ ସେ ସବୁକିଛି ଭଲ ହିଁ ଡିଜର୍ଭ କରନ୍ତି ଆଣ୍ଡ ଆଇ ଏମ୍ ସୋ ହ୍ୟାପି ସେ ତାଙ୍କର ଡ୍ରିମ୍ ବୟଙ୍କୁ ପାଇଛନ୍ତି ଏବଂ ତାଙ୍କର ହ୍ୟାପି ମ୍ୟାରେଜ୍ ଲାଇଫ୍ ହିଁ ୱିଶ୍ କରିବି।